ଚାରି କର୍ମଚାରୀଙ୍କ ବଦଳି ବାତିଲ ଦାବିରେ ଶ୍ରମିକଙ୍କ ଧାରଣା। ପାରାଦୀପ ଆଇଜିଆଇ ସର୍ଭେୟର କମ୍ପାନୀ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ପାରାଦୀପ ପୋର୍ଟ ମଜଦୁର ୟୁନିୟନ ବ୍ୟାନରରେ ଏହି ଧାରଣା ଦିଆଯାଇଥିବା ବେଳେ କର୍ମଚାରୀମାନେ ସେହି କାର୍ଯ୍ୟରେ ସହଯୋଗ କରୁନଥିବା ଜଣାପଡ଼ିଛି। ଶ୍ରମିକ ନେତା ବାଫି ସର୍ଖେଲଙ୍କ ଇଙ୍ଗିତରେ କମ୍ପାନୀ ମ୍ୟାନେଜର ଆମ ୟୁନିୟନରେ ଯୋଗ ଦେଇଥିବା ଶ୍ରମିକଙ୍କୁ ବଦଳି ଜାଣିଶୁଣି କରୁଥିବା ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୁତି ସୌମ୍ୟ ମହାପାତ୍ର। ତାଙ୍କ କହିବା ଅନୁଯାୟୀ କମ୍ପାନୀର ପାରାଦୀପ ସାଇଡ୍ରେ କାମ କମ୍ ଅଛି। କମ୍ପାନୀ କୌଣସି ଶ୍ରମିକଙ୍କୁ ଛଟେଇ କରିବାକୁ ଚାହୁଁନଥିବା ବେଳେ ଚାରିଜଣଙ୍କୁ କେବଳ ସାମୟିକ ଭାବେ କିଛିଦିନ ପାଇଁ ହୀରାକୁଦ ବଦଳି କରାଯାଇଛି। ପୁଣି ପାରାଦୀପକୁ ଉଚିତ ପରିମାଣର କାର୍ଯ୍ୟ ଆସିଲେ ସେମାନଙ୍କୁ ଏଠାକୁ ଅଣାଯିବ। ଏହି ଘଟଣାକୁ ନେଇ ଆଲୋଚନା ସମ୍ପୃକ୍ତ ସଂଘ ସହ ହୋଇଛି ଓ ଆସନ୍ତା 22 ତାରିଖକୁ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଯାଇ ସମସ୍ତ ନିର୍ଘଣ୍ଟ ସ୍ଥିର କରାଯାଇଥିବା ବେଳେ ଶ୍ରମିକମାନଙ୍କୁ ଧରି ଆନ୍ଦୋଳନ କରିବା ଉଚିତ ନୁହେଁ ବୋଲି ସେ ପ୍ରକାଶ କରିବା ସହ ଶ୍ରମିକମାନେ କମ୍ପାନୀର ଏହି ସମୟରେ ସାଥ ଦେବାକୁ ସେ ନିବେଦନ କରିଛନ୍ତି। ସ୍ମୃତି ସୌମ୍ୟ ମହାପାତ୍ର, ମୁଁ ଇନ୍ସପେକ୍ଟର ଗିଫିତ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ରେ ଏକ୍ଜିକ୍ୟୁଟିଭ ପୋଷ୍ଟରେ ଅଭିଯୋଗ ଉଠୁଛି। ଆପଣଙ୍କର 4 ଜଣ ପିଲା ଅନ୍ୟତ୍ର ୟୁନିୟନରେ ଜଏନ୍ କରିବାରୁ ଆପଣ ତାଙ୍କୁ ବଦଳି କରିଦେଲେ ରାଗରୁ? କୌଣସି ରାଗରୁ ସାହିତାର ନାହିଁ, ସବୁ ପିଲା ଆମର ନିଜର ପିଲାଙ୍କୁ, କିଛି ପିଲାଙ୍କୁ ଟ୍ରାନ୍ସଫର କରାଯାଇଛି ଏଇଥିପାଇଁ, ଯେହେତୁ ପାରାଦୀପ ବ୍ରାଞ୍ଚରେ ଏବେ କାମର ଅଭାବ, ସେଇଥିପାଇଁ ତାଙ୍କ 4 ଜଣଙ୍କୁ, ଯେହେତୁ ଛଟେଇ କରିବନି କମ୍ପାନୀ, ତ କମ୍ପାନୀର ନିୟମ ଅଛି କାହାକୁ ଛଟେଇ କରିନି କି କେବେ କରିବ ନାହିଁ। ତେଣୁ 4 ଜଣ ପରିବାର ଅପୋଷା ନ ରହୁ ସେଥିପାଇଁ ନିକଟସ୍ଥ ଯେକୌଣସି ଜାଗାକୁ ତାକୁ ସ୍ଥାନାନ୍ତରଣ ପାଇଁ କିଛି ଦିନ ପାଇଁ ସେମିତି ନ ସର୍ବତ୍ର କିଛି ଦିନ ପାଇଁ ତାକୁ ସେଠାରେ ପୋଷ୍ଟିଂ ଦିଆଯାଇଛି। ପୁଣି ଫେରିବେ 100% ପୁଣି ଫେରିବେ, ଆମର ପାରାଦୀପରେ କାମ ବଢ଼େଇଲା ମାନେ ନିଶ୍ଚିତ ଫେରିବେ। ଏବେ କ'ଣ କମ୍ପାନୀ ତାଙ୍କୁ ବସିଲା ପରେ ପଇସା ଦେଉଛି? କମ୍ପାନୀ ବସେଇଲା ପରେ ଟ୍ରାନ୍ସଫର କରିଛି, ବସେଇନି, ଟ୍ରାନ୍ସଫର କରିଛି। ସେମାନେ ବସିଛନ୍ତି, ସେମାନେ ଯିବାକୁ ଚାହିଁନାହାନ୍ତି। ପର୍ଟିକୁଲାର ସେ 4 ଜଣ ନୁହଁ ବାବୁ, ସେ ଆକ୍ଚୁଆଲି କ'ଣ ହେଇଛି, ସେମାନେ 4 ଜଣ ଧର ଆଜି 4 ଜଣଙ୍କର ଇଏ ପଡ଼ୁଛି, 4 ଜଣ ଯାଇଛନ୍ତି, କାଲି ଆଉ 5 ଜଣ ଯାଇପାରନ୍ତି, ତାପରେ ଆଉ 5 ଜଣ ଯାଇପାରନ୍ତି, ଏମିତି ରୋଟେସନ୍। ମାନେ ଆଜି ଯେତିକି ଲୋକଙ୍କର କାମ ଅଛି ସେତିକି ଲୋକଙ୍କୁ ଆମେ କିଛି ଦିନ ପାଇଁ ସାମୟିକ ସମୟ ପାଇଁ ବଦଳି କରାହେଉଛୁ। ଆମର ଆକ୍ଚୁଆଲି ଆଲୋଚନା ହେଇଛି, ୟୁନିୟନ ସାଙ୍ଗରେ ଆଲୋଚନା ହେଇଛି, ଆମ ଯେଉଁ ପ୍ରକାଶ ବାବୁ ତାଙ୍କ ସାଙ୍ଗରେ ବି ଡିସ୍କସନ୍ ହେଇଛି। 22 ତାରିଖ ଦିନ ଆମର ମ୍ୟାନେଜମେଣ୍ଟ କମିଟିର ଲୋକ ଆସିବେ, ତାଙ୍କ ସାଙ୍ଗରେ ଫାଇନାଲ୍ ହେବ। ତା ପୂର୍ବରୁ ଏମାନେ କାହିଁ ବସିଛନ୍ତି ସେଇଟା ଆମେ କହିପାରିବୁନି। କ'ଣ ପ୍ରଭାବିତ ହେଇଛି ବର୍ତ୍ତମାନ ଆପଣଙ୍କ? ନିଶ୍ଚିତ ହେବ, କାମରେ ପ୍ରଭାବିତ ହେବ। ଯଦି ବି ଫାଇନାଲ୍ ହୁଏ 8 ଦିନ ପରେ 5 ଦିନ ପରେ, ସେତେବେଳେ ତ କାମ ନଥିବ, ଯେହେତୁ ପୋର୍ଟ ପିଲାଙ୍କୁ ଏଣ୍ଟ୍ରି କରିବା ବନ୍ଦ କରିଛନ୍ତି, ଆମ କାମ ବନ୍ଦ ଅଛି, ସେଥିପାଇଁ ସେତେବେଳକୁ କାମ ନଥିବ। ଫାଇନାଲ୍ ଆପଣଙ୍କ ତମ ଫରେ ହଉ, କିନ୍ତୁ ସେତେବେଳକୁ କାମ ନଥିବ ଶ୍ରମିକମାନଙ୍କୁ। ନିଶ୍ଚିତ କୌଣସି କମ୍ପାନୀ କ'ଣ କହିବେ ଶ୍ରମିକମାନଙ୍କୁ, ୟୁନିୟନକୁ? ୟୁନିୟନକୁ ମୁଁ ଏତିକି ସୁପାରିଶ କରୁଛି, ଆପଣମାନେ ଧୈର୍ଯ୍ୟପୂର୍ବକ ଆମ ସାଙ୍ଗରେ ଟିକିଏ ସାମିଲ ହୁଅନ୍ତୁ। ଆମ ଯାହା ଡିସିସନ୍ ହେଉଛି, ମ୍ୟାନେଜମେଣ୍ଟ ଡିସିସନ୍ ନେବ 22 ତାରିଖରେ, ଆମର ହେଡ଼ ଅଫିସ୍ରୁ ଲୋକ ଆସୁଛନ୍ତି, 22 ତାରିଖ ଦିନ ଫାଇନାଲ୍ ହେବ ବୋଲି ତାଙ୍କ ୟୁନିୟନକୁ ବି ଜଣା ହେଇଛି। ତା ଆଗରୁ ବସିକି ଯେଉଁ ପିଲାମାନେ ବସୁଛନ୍ତି, ଖରା ବର୍ଷା ମୋତେ ଭଲ ଲାଗୁନି କି ମ୍ୟାନେଜମେଣ୍ଟକୁ ବି ଭଲ ଲାଗୁନି। କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି? କିଛି କାରଣ ଏଥିରେ କିଛି ନାହିଁ, ପିଲା ତାଙ୍କର ଆକ୍ରୋଶ ଆସୁଛନ୍ତି କ'ଣ ପାଇଁ, ଆମେ ତ ମନା କରୁଛୁ। 22 ତାରିଖ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ, 22 ତାରିଖ ଦିନ ଫାଇନାଲ୍ ହେବ। ସେମାନଙ୍କର ଅଭିଯୋଗ ଯେ ଅନ୍ୟତ୍ର ଯେଉଁ ୟୁନିୟନକୁ ବଦଳି ଯେଉଁ ଚେଞ୍ଜ ହେଲେ କିଛି ନାହିଁ, ତା ଦେହରେ ଆମର ୟୁନିୟନ ଯିଏ ଯେଉଁଠି ଯାଇପାରିବ ସେମିତି କିଛି ନାହିଁ, କିଏ କେଉଁ ଯେକୌଣସି ୟୁନିୟନ ବି ସେ ଯିଏ ଯାଇ ମେମ୍ବର ହେଇପାରିବ। ବର୍ତ୍ତମାନ ପ୍ରଥମ ପ୍ରକାଶ ତ୍ରିପାଠୀ ସଭାପତି ପାରାଦୀପ ମଜଦୁର ସଂଘ, ଆଜି ଧାରଣା ଦେବା ବିଷୟରେ ଏହା ଯେ ଏଠି ଆଇଜିଆଇ କମ୍ପାନୀ କାର୍ଗୋ ସାମ୍ପଲିଂ ଏବଂ ସର୍ଭେ କାମ କରେ। ଏଠି ଜଣେ ଅଛନ୍ତି ଏଠିକାର ପାରାଦୀପର ମ୍ୟାନେଜର ମନୋଜ ପରିଡ଼ା, ତାଙ୍କ ଘର ଶିଳିପୁର, ସିଏ ଏଠି ବହୁତ ଦୁର୍ନୀତି ସହିତ ଲିପ୍ତ। ଗୋଟେ କଥା ହେଉଛି, ତା ଦେହରୁ 100ରୁ ଉର୍ଦ୍ଧ୍ୱ ଲୋକ ଏଠି କାମ କରୁଛନ୍ତି। 40 ଜଣ ଗତ 7 ତାରିଖରେ ଆମ ପାରାଦୀପ ପୋର୍ଟ ମଜଦୁର ସଂଘର ସଭ୍ୟତା ଗ୍ରହଣ କଲେ, ତାଙ୍କୁ ଚିଠି ଦିଆଗଲା, ସେ ଚିଠି ରଖିଲେନି। ଆମର ଯେଉଁ ଲୋକ ଆସିଥିଲେ କାର୍ଯ୍ୟକର୍ତ୍ତା, ତାଙ୍କୁ ଦୁର୍ବ୍ୟବହାର କଲେ ଏବଂ ଶେଷରେ 9 ତାରିଖରେ 4 ଜଣଙ୍କୁ ବଦଳି କରିଦିଆଗଲା। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ କମ୍ପାନୀ କାମ କଲାଣି, କେବେ ଏଠୁ ବଦଳି ହେବାର ନଜିର ନାହିଁ, ଜାଣି ଶୁଣିକି ବଦଳି କରିଗଲା। କାହା ନିର୍ଦ୍ଦେଶରେ? ନା ସେ ମନୋଜ ବୈଡ଼ା ବାପି ସର୍କିଲ ସହିତ ଲିଙ୍କରେ ଅଛନ୍ତି ଏବଂ ବାପି ଏଠି ଯାହା ସେ ମୁନାଫା ଉଠାଉଛନ୍ତି, 20 କୋଟି ଟଙ୍କା କମାଉଛନ୍ତି, ଆପଣମାନେ ବୁଝିବେ ତାଙ୍କ ବିଷୟରେ। ନିଶ୍ଚିନ୍ତ ଆମେ ଭିଜିଲାନ୍ସ ତଦନ୍ତ ପାଇଁ ୟୁନିୟନ ତରଫରୁ ଦାବି ଦେବୁ ଯେ ଜଣେ ମ୍ୟାନେଜର ସିଏ 3-3 ଦାମୀ କାର୍ କେଉଁଠି ଚଢ଼ୁଛନ୍ତି ଏବଂ ହ୍ୟାର୍ଲି ଡାଭିଡସନ୍ ଭଳିଆ 7,500 ବାଇକ୍ କେଉଁଠୁ ଚଢ଼ିଛନ୍ତି, ଗାଁରେ ବିରାଟ ଅଟ୍ଟାଳିକା, ଭୁବନେଶ୍ୱର ଆପାର୍ଟମେଣ୍ଟ, ଆପଣମାନେ ଯିଏ ପାରାଦୀପ ବନ୍ଦର ଚେୟାରମାନଙ୍କର ବୋଧେ ଏତିକି ପ୍ରପର୍ଟି ନଥିବ, ତାଙ୍କର ଯେତିକି ସମ୍ପତ୍ତି।
ইয়ে বর্তমানে এটি কিছু যদি আর কি কর্মচারী মানে প্রতিবাদ করছেন সে গ্যাংস্টর মানুষ লগে ধমক দেউছেন এবং বাপি সর্কেল ভাবে অপরাধী শ্রমিক নেতা সে মাসিকা মন্থলি দেখছেন এবং তাঙ্কা কথার পড়ি কি সে আম 40 জন যেহেতু আম সংঘকে আসলে 4 জনকে বদলি করে দেওয়া তা প্রতিবাদে আমি আজ বসিছি আমার দাবি প্রশাসনকে অনুরোধ করছিল ডিএসপি মহোদয় আইএসি মহোদয় তাঙ্কা সঙ্গে টাকি আলোচনা করে যে তুমি 4 জনকে বদলি কাই কল তুমি রখ সে শুণবাকে নারাজ তাঙ্কা অহংকার এত বড় যাইছি পয়সার অহংকার অপরাধীক সঙ্গে সম্পর্ক অহংকার এত জোর বড় যাইছি সে কোণী মতো মানিয়াকে রাজি নু সে বিজেডি দলর সমর্থ লে এবং বিজেডি দল সমর্থনরে তাঙ্কা স্ত্রীকে ধর্মপত্নীকে শিলিপুর পঞ্চায়েত সরপঞ্চ মধ্যে করছেন কোটি কোটি টাকা সে রাজনীতি খরচ করতে আঠি 50-60 লোক আবশ্যকতা লাগে পারাদ্বীপ ব্রাঞ্চ এটি 100-এর ঊর্ধ্ব লোক রাখি এবং এই তা ঘর কাম করছেন এবং তাদের সমস্ত সম্পূর্ণ ডিউট দেপারা কাহক 15 দিন বসে আউ কাহ 15 দিন দেখছেন তেমন এটি কোম্পানি প্রজেক্ট ম্যানেজর রাজনীতি করছেন অপরাধীকরণ করছেন পয়সা দিয়ে এটি শ্রমিক শোষণ করছেন সংঘ তরফ দাবি রয়েছে প্রথমে 4 জনকর যে বদলি করছেন তাঙ্কু প্রত্যাহার করন্তু এবং যে 100 কেতে পিলা আছন্তি সে সংখ্যা কমে যেতিকি পিলা আবশ্যকতা সেতিকি পিলা রখিলে সমস্ত সম্পূর্ণ 30 দিন ডিউটি পাইবে আমার এতিকি হচ্ছে জেনারেল দাবি দাবি কি যদি সে নমানন্তি এটি প্রশাসন অছি এটি আমি উপর স্তরকে জনাইছু আজি মধ্যে মেল মাধ্যমে সমস্ত জনাই দিয়া যাব এবং যেপর্যন্ত সিয়ে দাবি ন শুনছেন সেপর্যন্ত কোম্পানির কাম করে দিয়া যাব না ইয়ে আমার বদ্ধ প্রতিশ্রুতি পারাদ্বীপ তোফান কুমার মাঝি রিপোর্ট বিশ্ববিজয়ী নিউজ ওড়িশা।